ସୁଜିରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ଟେଷ୍ଟି ୟେଟ୍ ବହୁତ ହି ହେଲ୍ଦି ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି। ଆ ନାଁ ମୁଁ ଦେଇଛି ଟ୍ୟାଙ୍ଗି କି ସ୍ପାଇସି ସୁଜି ବଲ୍ସ। ଏଇଟା ଆକ୍ଚୁଆଲି ବହୁତ ସବ୍ଲାଇମ୍ ଫ୍ଲେଭର ଥାଏ ଆଉ ଆପଣ ଦେଖୁଥିବେ ଭିଡ଼ିଓରେ ଏଇଟା କେତେ ସଫ୍ଟ ହେଇଛି, ଏକଦମ ସ୍ପଞ୍ଜ ଟାଇପ୍ର ଥାଏ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏ ଡିଶ୍ର ହେଉଛି କି ଏଇଟା ବହୁତ ଭେରାଇଟି ହେଇପାରିବ। ଏଇ ରେସିପିରେ ମୁଁ ଏଇଟା ବିନା ପିଆଜ ରସୁଣର ରେସିପି ସେୟାର କରିଛି, ବଟ୍ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହଉ କି ୱିଥ୍ ଓନିଅନ୍ ଗାର୍ଲିକ୍ ହଉ, ଦୁଇଟା ବହୁତ ଭଲ ଲାଗେ, ତ ନିଶ୍ଚିନ୍ତ ଟ୍ରାଏ କରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣର୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲ୍ରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ ଦବାଇବାକୁ ଭୁଲିବେନି, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ ମୁଁ ଏଠି କଢ଼େଇ ଗରମ କରିଛି, କଢ଼େଇଟା ଗରମ ହୋଇଗଲେ ସେଥିରେ 2 କପ୍ ପାଣି ଦେବି। ମୁଁ ମେଜରିଂ କପ୍ ୟୁଜ୍ କରିଛି, ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନଥିବ ତାହେଲେ ନର୍ମାଲି ଯେଉଁ ଘରେ କପ୍ ୟୁଜ୍ କରନ୍ତି ତାକୁ ଷ୍ଟାଣ୍ଡାର୍ଡ଼ ନେଇକି ମାପିବେ। ଆଉ ସେଥିରେ ମୁଁ ତାଜା କୁଟା ହୋଇଥିବା ଗୋଲମରିଚ ଗୁଣ୍ଡ 1/2 ଛୋଟ ଚାମଚ, ଲୁଣ 1 ଛୋଟ ଚାମଚ, ଆଉ କୁଟା ହୋଇଥିବା ଶୁଖିଲା ଲଙ୍କା ବା ରେଡ଼୍ ଚିଲି ଫ୍ଲେକ୍ସ 1/2 ଛୋଟ ଚାମଚ, ଆଉ ତା ଛଡ଼ା 1/2 ଇଞ୍ଚ ଅଦାକୁ ଭଲ ଭାବରେ ତାକୁ ଗ୍ରେଟ୍ କରିଦେଇଛି। ତ ଏଇ 4ଟା ଇନଗ୍ରେଡ଼ିଏଣ୍ଟସର ଫ୍ଲେଭର ଏଥିରେ ବହୁତ ଭଲ ଆସେ। ଆଉ ଗୋଟେ ବଡ଼ ଚାମଚ ଯେକୌଣସି ଖାଇବା ତେଲ, ସ୍ପେଶାଲି ରିଫାଇନ୍ ଅଏଲ୍ କି ଅଲିଭ୍ ଅଏଲ୍ ଇଜ୍ ବେଟର୍, ତ ପକାଇଦେବା ଏଥିରେ। ପକାଇକି 5ଟା ଫୁଟିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତ କୁଟା ହୋଇଥିବା ଫ୍ରେଶ୍ ଗୋଲମରିଚ ଗୁଣ୍ଡର ଫ୍ଲେଭର ଏଇ ଡିଶ୍ରେ ବହୁତ ଭଲ ଆସିଥାଏ, ତ ମୁଁ ସେଇ ହିସାବରେ ଏଇଟା ୟୁଜ୍ କରିଛି। ସୁଜି ମୁଁ ନେଇଛି ଏଠି 1.25 କପ୍ସ, ମାନେ 1 କପ୍, ଆଉ 1 କପ୍ର 1/4 ପାର୍ଟ। ତ ନେଇକି ତାକୁ ଧୀରେ ଧୀରେ ଏଇ ପାଣିରେ ଏବେ ଆଡ଼୍ କରିବା। ଏଇ ସ୍ଟେଜ୍ରେ ଫ୍ଲେମ୍ଟା ମିଡ଼ିୟମ୍ ଥିବ, ତ ଜଷ୍ଟ 1 ମିନିଟ୍ ଲାଗିବ ସବୁତକ ସୁଜି ପାଣିକୁ ଆବଜର୍ଭ କରିଦେବ ଆରାମସେ। ଦେଖନ୍ତୁ ବଢ଼ିଆ ଭାବରେ ମିକ୍ସ ହେଇଗଲା, ଯେତେବେଳେ ଦେଖିବେ ଭଲ ଭାବରେ ଆବଜର୍ଭ କରିଦେଇଛି ସୁଜିଟା ପାଣିକୁ। ଗ୍ୟାସ୍ ବନ୍ଦ କରିଦେଇ ଘୋଡ଼େଇଦେବା 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖିବା, ଦେଖନ୍ତୁ ସୁଜିଟା ପୁରା ସଫ୍ଟ ହୋଇଯାଇଛି, କାରଣ ଆମେ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ରେଷ୍ଟ ଦେଇଥିଲେ। ତ ଏଇ ସ୍ଟେଜ୍ରେ 1 ମିନିଟ୍ ପାଖାପାଖି ଆକୁ ଗୋଳେଇକି ଆକୁ ଗୋଟେ ଥାଳିରେ ମୁଁ ଟ୍ରାନ୍ସଫର୍ କରିଦେବି, ତାକି ଏଇଟା ଭଲ ଭାବରେ ଆମେ ଚକଟି ପାରିବା। ଦେଖନ୍ତୁ ଆରାମସେ ଗୋଳେଇ ହୋଇଗଲା, ତାପରେ ତାକୁ ଗୋଟେ ଥାଳିରେ ଏମିତି ମୁଁ ଟ୍ରାନ୍ସଫର୍ କରିଦେଲି। ମୁଁ 2ଟା ପାର୍ଟରେ ଡିଭାଇଡ଼ କରିଦେଇଛି ତାକି ଇଜିଲି ଥଣ୍ଡା ହୋଇଯିବ। ତ ଗୋଟେ ପାର୍ଟରେ ନେଇକି ମୁଁ ଆପଣଙ୍କୁ ଦେଖାଉଛି, ଟିକିଏ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା ଯେମିତି ଛୁଇଁ ହେବ, ତାପରେ ଟିକିଏ ହାତ ସାଇଡ଼୍ରେ ପାଣି ନେଇକି ନର୍ମାଲ ରେଗୁଲାର ପାଣି ତାକୁ ଭଲ ଭାବରେ ଚକଟି ଦେବା ଆରାମସେ। ଗୋଟେ ବଢ଼ିଆ ଅଟା ଚକଟା ଭଳିଆ ଚକଟି ହୋଇଯିବ, କାରଣ ଆମେ ତେଲ ପକାଇଥିଲେ 1 ବଡ଼ ଚାମଚ, ଆଉ ବଢ଼ିଆ ଭାବରେ ସୁଜିଟା ସିଝି ଯାଇଛି। ତ ଏଇ ଏମିତି ସୁଜିଟା ଜନ୍ତି ଦେବା, ତାପରେ ଆକୁ ବଲ୍ସରେ ଡିଭାଇଡ଼ କରିଦେବା। ଆଉ ଯେମିତି ଆମେ ଅଟା ଚକଟୁ ନା ସେମିତି ପୁରା ଲମ୍ବା ଲମ୍ବା ଆଉ କରିଦେବା, ତାକୁ ଛୋଟ ଛୋଟ ଗୋଳା ବାହାର କରିବା। ତ କେମିତି ଆପଣ ଆପଣଙ୍କ ହିସାବରେ କରିପାରିବେ, ମୁଁ ଏଠି ଇକ୍ୱାଲ ପର୍ସେଣ୍ଟସ୍ରେ ଡିଭାଇଡ଼ କରିଦେଇଛି, ଡିଭାଇଡ଼ କରିଦେଇକି ତାକୁ ଛୋଟ ଛୋଟ ଏମିତି କାଟିଦେଇଛି। ଏଇ ପ୍ରୋସେସ୍ଟା କଲେ ମୋତେ ଇଜି ହୁଏ, ଆଉ ସବୁତକ ବଲ୍ ସେମ୍ ସାଇଜ୍ର ବି ବାହାରେ ଦେଖନ୍ତୁ। ତ ଆରାମସେ ମୁଁ 1/2 ଇଞ୍ଚ ସାଇଜ୍ରେ କାଟିଦେଇଛି, ଛୋଟ ବଡ଼ ଆପଣଙ୍କ ହିସାବରେ କରିପାରିବେ, ମୋତେ ଛୋଟ ଭଲ ଲାଗେ, ଛୋଟ ପ୍ରିଫର୍ କରେ ମୁଁ। ତ ବସ୍ ଏମିତି ଗୋଟେ ଗୋଟେ ପାର୍ଟ ନେଇକି ଏମିତି ଗୋଲ ଗୋଲ କରିଦେବା ବଲ୍ସ ଟାଇପ୍ର, ବହୁତ ଇଜିଲି ହୋଇଯିବ। ଆଉ ଯେମିତି ଆପଣ ଗ୍ରାଜୁଆଲି କରିବେ ନା, ଆପଣ ଦେଖିବେ ଏଇଟା କେତେ ସଫ୍ଟ ଥିବ, ଆରାମସେ ହାତରେ ବି ଲାଗିବନି, ବହୁତ ବଢ଼ିଆ ଭାବରେ ଗୋଲ ଗୋଲ ହୋଇଯିବ। ତ ଆକୁ ଆମେ ଏବେ ଷ୍ଟିମ୍ କରିବା, ମୁଁ ଗୋଟେ ଷ୍ଟିମର୍ ବସେଇଛି, ଆପଣ ଚାହିଁଲେ ଏ ଷ୍ଟେପ୍ଟା ଇଟିଲି ଛାଞ୍ଚରେ ବି କରିପାରିବେ, ବଟ୍ ମୋ ପାଖରେ ଷ୍ଟିମର୍ ଅଛି କି ଆପଣ ଗୋଟେ ଗୋଟେ କଢ଼େଇରେ ଗୋଟେ ପ୍ଲେଟ୍ ରଖିକି ପାଣି ଆଡ଼୍ କରିକି ତା ଉପରେ ଆଉ ଗୋଟେ ଛୋଟ ଥାଳି ରଖିକି ତା ଦେହରେ ବି ଷ୍ଟିମ୍ କରିପାରିବେ। ତ ଏଇଟା ମୁଁ ଏଥିରେ ଷ୍ଟିମର୍ରେ ଆଡ଼୍ କରିଦେଲି, ଏଇଟାକୁ ଏବେ ଷ୍ଟିମ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ, 13ରୁ 15 ମିନିଟ୍ ଲାଗିବ, ଡିପେଣ୍ଡ କରୁଛି ଆପଣଙ୍କର ଆଞ୍ଚ ଉପରେ। ତ ଦେଖନ୍ତୁ ମୋର 15 ମିନିଟ୍ ଲାଗିଲା, 15 ମିନିଟ୍ ପରେ ଦେଖନ୍ତୁ ସୁଜି ବଲ୍ସ ଗୁରା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି, ଟିକେ ବଡ଼ ବଡ଼ ହୋଇଯାଇଛି ସାଇଜ୍। ତ ଆକୁ ଗ୍ୟାସ୍ ବନ୍ଦ କରିକି ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, 7-8 ମିନିଟ୍ ପରେ ଥଣ୍ଡା ହୋଇଯିବ, ଟିକେ ଉଷୁମ ହୋଇଯିବ। ତ ସେତେବେଳକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପାଖରୁ କେତେ ସୁନ୍ଦର ଦେଖାଯାଉଛି, ଯେମିତି ରସଗୁଲା ଟାଇପ୍ର ନା ପୁରା ସ୍ପଞ୍ଜି ହୋଇଛି, ପୁରା ବାଉନ୍ସ ବ୍ୟାକ୍ ହେଉଛି। ତ ଏଇଟା ବହୁତ ବଢ଼ିଆ ଭାବରେ ଷ୍ଟିମ୍ ହୋଇଗଲା, ତ ଏତିକି ପର୍ଯ୍ୟନ୍ତ ଆମ ରେଡ଼ି, ଏବେ ଆତକୁ ଆମେ ବଘାରିବା। ତ ମୁଁ ଏଠି 2 ବଡ଼ ଚାମଚ ଘିଅ ୟୁଜ୍ କରିଛି, ମୁଁ ଆକ୍ଚୁଆଲି ଏଠି ଘିଅ ହିଁ ୟୁଜ୍ କରିବାକୁ ସଜେଷ୍ଟ କରିବି, କାରଣ ବହୁତ ବଢ଼ିଆ ଫ୍ଲେଭର ଆସେ। ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଦେବା, ତା ମଝିରେ ମୁଁ 1/2 ଚାମଚ ରାଇ ନେଇଛି ବା ସୋରିଷ ଆପଣ ନେଇପାରିବେ, 1 ଛୋଟ ଚାମଚ ଜିରା ନେଇଛି, ଅଳ୍ପ କିଛି ଭୃଷଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କା। ଆଉ ଆକ୍ଚୁଆଲି ଏଇ ସ୍ଟେଜ୍ରେ ମୁଁ ଟିକିଏ ହେଙ୍ଗୁ ବି ନେଇଛି 1/2 ଛୋଟ ଚାମଚ, ମୁଁ ଏଠି ସେଟା ସୁଟ୍ କରିପାରିନି। ତ ଏଇ ବଘରାଟା ଆମେ ୟୁଜ୍ କରିବା,
तो फर्स्ट घी गरम होगा पर शुखला लंका देली तापर राई ऐड कली बा सोरिष आ भृसुंग पत्र आ जीरा हेंगू भी मुड कर फ्लेम मीडियम करके सुजी बॉल्स गुड़ा ऐड करी फ्लेम एबे मीडियम रे अच्छी लो मीडियम रे अच्छी एक्चुअली कहीं एबे हमें टेम्परेचर पूरा कम आमर दरकार से मु हाफ चम्मच हल्दी गुंड हाफ चम्मच सुगर बा चीनी चीनी ये हम ऐड करछु बैलेंस करिया पई आउ ता छड़ा आम डिश रा स्टार इंग्रेडिएंट सांबर पाउडर गोटे बड़ चम्मच सांबर पाउडर ऐड करिबा ऐड करके लूनो बैलेंस कर दबा आउ सांबर पाउडर ऐड कला परे फ्लेम टा पूरा लो जमते थिबो सांबर पाउडर जमते बिल्कुल भी न पोड़े पोड़ी गले त टेस्ट चेंज हो जिवो आउ तापरे मु आउ टिके इठी लूनो चखि लूनो एडजस्ट करछि टिके कटा हेथिबा धनिया पत्र ऐड करके भल भाव मिक्स कर दे तो बेसी समय दरकार नहीं लो फ्लेम में 2-3 मिनट बस भजा हो जाए गैस बंद करके हाफ चम्मच लेंबू रस ऐड करके गोल दीजिए तो बहुत इजिली आप देखिले आमर गोटे बहुत बढ़िया डिश रेडीगला एम टे चीनी ऐड कले टे लुण ऐड कले टे लेंबू ऐड कले सांबर पाउडर ऐड कले आक सर्व कर टमाटो केचप सांगे और जमती मुझ कहली यार बहुत वैरायटी मु करे तो यहीटा मु फर्स्ट अपलोड करछि विदाउट ओनियन गार्लिक आपन पाखरु देखि दो देखंतु एटा केते स्पंजी हेछि बहुत सॉफ्ट हेछि एकदम बाउंस बाउंसी टाइप रो हेछि समस्तंको घरे एटा बहुत भल लागिवो आपन आ फ्लेवर्स निजो हिसाब रे बैलेंस कर परिबे आ मु जमती कहली मु एटा बहुत वैरायटी करे एटा विदाउट ओनियन गार्लिक मु अपलोड करछि विथ ओनियन गार्लिक आ अन्य फ्लेवर्स रे भी मु धीरे धीरे अपलोड करबी तो आशा करुच्छी वीडियोटा आपण मानक भल लगी भल लगी लाइक करूँ शेयर करेंगे फ्रेंड्स एंड फैमिली सहित आउ सब्सक्राइब करियो बिल्कुल भी भूलिबेनी तो देखा हम नेक्स्ट वीडियो रे से जाएंगे स्टे सेफ लव लाइफ एंड हैप्पी फूड।